ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ନମସ୍କାର। ଆଜି ଆମେ ଜାଣିବା ଆଧାର ସହିତ ଆମର ବ୍ୟାଙ୍କଟି ଲିଙ୍କ ଅଛି କି ନାହିଁ। ତ ସେଇଟା ଆମେ କେମିତି କ'ଣ ଚେକ୍ କରିବା, ଆଜି ଆମେ ପୋର୍ଟାଲକୁ ଯାଇକି ଚେକ୍ କରିପାରିବା, ଘରେ ବସିକି ଚେକ୍ କରିପାରିବା ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ କରିବା। ଆମର ଯେଉଁ ବ୍ୟାଙ୍କଟା ବି ଆଧାର ସହିତ ଲିଙ୍କ ଥିବ, ଆମେ ସେଇଟା ଏଠି ଦେଖିପାରିବା। ଯଦି ବି ଲିଙ୍କ ଆମର ନଥିବ, ତାହେଲେ ଆମେ ଯାଇକି ଆମ ବ୍ୟାଙ୍କରେ, ଯେଉଁଟା ବି ଆମର ବ୍ୟାଙ୍କ ଆମେ ଲିଙ୍କ କରିବା ପାଇଁ ଚାହୁଁଥିବା, ସେଠି ଯାଇକି ଆମେ ଗୋଟେ କେୱାଇସି ଫର୍ମ ଭରିକି ଆମେ ଲିଙ୍କ କରାଇ ପାରିବା। ଆଉ ଯେଉଁ ଦୁଇଟା ବ୍ୟାଙ୍କ ଅନଲାଇନ୍ରେ ଘରେ ବସିକି ହେଇପାରିବ, ପେମେଣ୍ଟସ୍ ବ୍ୟାଙ୍କ ଦୁଇଟା ଯାକ ଅଛି, କିନ୍ତୁ ସେଥିରେ ଆମର କିଛି ଲାଭ ହେବନି, ଆମେ ବ୍ୟାଙ୍କ ଯାଇକି କରାଇ ନେବା। ତ ଦେଖିନିଅନ୍ତୁ, ଆମେ ଆଧାର ସାଇଡ଼୍କି ବର୍ତ୍ତମାନ ପାଇଁ ଚାଲିଗଲେ। ଦେଖନ୍ତୁ, ଆମକୁ ଏଠି ବହୁତ ସାରା ଅପସନ୍ ଶୋ ହୋଇଯିବ। ତାପରେ ଆମେ ପଳେଇବା ମାଇ ଆଧାର ସେକ୍ସନ୍ ଅପସନ୍କୁ। ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ମାଇ ଆଧାର ସେକ୍ସନ୍ରେ ଆମକୁ ବହୁତ ସାରା ଅପସନ୍ ଶୋ ହୋଇଯିବ। ଏଇଠି ଦେଖନ୍ତୁ, ଆଧାର ସର୍ଭିସେସ୍ରେ ଆମକୁ ଶୋ ହେଉଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ତା ଉପରେ ଆମେ ବର୍ତ୍ତମାନ ପାଇଁ କ୍ଲିକ୍ କରିବା। ଦେଖିନିଅନ୍ତୁ, ମାର୍କ କରିଦେଲି। ମାର୍କ ସେକ୍ସନ୍ଟି ଏଇଠି ଆସିବନି, ତ ଏଇଠି ଆପଣମାନେ ଚାହିଁଲେ ଦେଖିପାରିବେ, ମୋ ମାଉସ୍ ପଏଣ୍ଟରକୁ ନଜର ରଖିଥିବେ। ତ ଏଇଠି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆମେ କ୍ଲିକ୍ କଲେ, ତାପରେ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ଆମ ଆଧାର ପ୍ରୋଫାଇଲ୍ଟି। ଏଇଠି ଦେଖନ୍ତୁ, ଆଉ ଥରେ ଆମକୁ ଶୋ କରାଇଦେବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବଡ଼ରେ ମୁଁ ଏଇଠି ମାର୍କ କରାଇଦେଲି। ତ ଏଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖିନିଅନ୍ତୁ, ଏଇଠି ଆମେ ଆଧାର ନମ୍ବରଟି ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିବା। ତାପରେ ଆମେ କ୍ୟାପଚାଟା ଫିଲ୍ଅପ୍ କରିବା। ତାପରେ ଆମେ ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଆମର ଓଟିପିଟି ଆମର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଥିବ ଆଧାର ସହିତ, ସେଠିକି ଆମର ଓଟିପିଟି ଆସିଯିବ। ତ ଆମେ ଏଇଠି ଓଟିପିଟି ଏଣ୍ଟ୍ରି କରିକି ଲଗ୍ଇନ୍ ଅପସନ୍ଟି ମାରିବା। ତାପରେ ଆମକୁ ଡିସପ୍ଲେ ହେଇଯିବ ଆମ ଆଧାର ସହିତ ଯାହା ବି କିଛି ସର୍ଭିସ୍ ଥିବ, ଆମେ ସବୁ କିଛିର ଫାଇଦା ଉଠାଇ ପାରିବା। ତ ସେଇଠି ଆମେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଚେକ୍ କରିବା। ଦେଖନ୍ତୁ, ଆମେ ଲଗ୍ଇନ୍ କରିନେଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆମର ଏଇଠି ବାଁ ପଟରେ ଶୋ ହୋଇଗଲା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆଉ ଥରେ ଶୋ ହୋଇଗଲା ଆମକୁ। ଏଇଠି ଆମେ ଯାହା ବି କିଛି କରିବା ସବୁ, ଆଉ କିଛି ମାଗିବନି ଅପସନ୍। ଡାଇରେକ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଶୋ କରାଇଦେବ। ଦେଖନ୍ତୁ, ଏଇଠି ବ୍ୟାଙ୍କ ସିଡ଼ିଂ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, "Congratulations, your Aadhaar bank mapping has been done." ତ ଏଇଟା ମୁଁ 2019 ମସିହାରେ କରାଇଥିଲି। ଦେଖନ୍ତୁ, ମୋର ଆଧାର ସହିତ ବ୍ୟାଙ୍କଟି ଲିଙ୍କ ଅଛି। ତ ଆପଣମାନେ ବି ଚାହିଁଲେ ଏମିତି ପ୍ରୋସେସ୍ରେ ଦେଖିପାରିବେ। ଯଦି ବି ଆପଣମାନଙ୍କର ବ୍ୟାଙ୍କଟି ଲିଙ୍କ ହେଇନଥିବ, ତ ଆପଣମାନେ ଚାହିଁଲେ ବ୍ୟାଙ୍କକୁ ଯାଇକି କରାଇ ପାରିବେ। ଧନ୍ୟବାଦ।